Please. ହେଲା ଠିକ ଅଛି ମୁଁ ତମକୁ ଛାଡ଼ି ଯିବିନି ଯେ ହେଲେ କହି ଦଉଛି ଏ ସନ୍ଧ୍ୟା ତମେ ଯଦି ମୋତେ ଆଉ କେବେ କର ତାହେଲେ ମୁଁ ସତ ସତ ପଳେଇଛି ମୁଁ ଜାଣିଛି ମୋ ମାମା ମତେ ଛାଡ଼ି କୁଆଡ଼େ ବି ଯାଇପାରିବନି। ଯିବିନି ଯେ ହେଲେ ଆଜି ଛାଡ଼ ମୋ ଜୀବନ ସାରା କହିବି ମୋ ସ୍ୱାମୀ ଜଣେ ସନ୍ଦେହୀ ସ୍ୱାମୀ ଆମ ସିନ୍ଦୁର ସନ୍ଦେହୀ ସିନ୍ଦୁର। Yeah, mama!